ସମ୍ପର୍କରେ ଅବଗତ ଅଛନ୍ତି, କଣ ଜାଣିଛନ୍ତି? ଏ ଘଟଣା କେବଳ ମୋ ପୁଅକୁ ଫସେଇ ଦବା ପାଇଁ, ଏହା ହଉଛି ଏକ ଗୋଟେ ବିରାଟ ବିରାଟ ବଡ ଷଡଯନ୍ତ୍ର। ଏବଂ ଫସେଇ ଦବା ପାଇଁ ନୁହେଁ, ଇଏ ବିଭାଘର ମଧ୍ୟ ବି ଫସେଇ ଦିଆଯାଇକି ତାକୁ ଜୋର ଜବରଦସ୍ତି ଭାବରେ ବିବାହ କରିଦିଆଯାଇଛି। ବୁଝିଲେ? ତେଣୁ ମୋ ପୁଅ ଅତି ସରଳ, ଭଦ୍ର ଏବଂ ନମ୍ର। ତାକୁ ଆଜିର ସମାଜରେ ତାକୁ କଣ କରିଦିଆଯାଇଛି ନା ଗୋଟିଏ ପ୍ରଲୋଭନ ଦେଖେଇ ଦିଆଯାଇକିରି, ଯୌବନ ପ୍ରଲୋଭନ ଦେଖେଇ ଦିଆଯାଇକିରି, ତା ସହିତ ମିଶିକିରି ନିଜର ସ୍ଥିତିକୁ ସୁଦୃଢ କରିବା ପାଇଁ ବା ରାସ୍ତା ତିଆରି କରାଯାଇଛି ଏବଂ ନିଜର ସ୍ଥିତି ସୁଦୃଢ ହେଇସାରିଲା ପରେ ସେ ସେଥିରୁ ଖସିଯିବା ପାଇଁ ଚେଷ୍ଟା କରିଛି। ମାନେ ସେମାନେ କହୁଛନ୍ତି ଯେ ଆପଣ ପଇସା ନେଇଛନ୍ତି ତାଙ୍କ ଠାରୁ। ଆପଣ କହୁଛନ୍ତି ବର୍ତ୍ତମାନ କଣ ପଇସା ପତ୍ର ମ୍ୟାଟର ଟା କଣ ଆଜ୍ଞା କହିବାକୁ କଣ କହୁଛନ୍ତି? ପଇସା ପତ୍ର ମ୍ୟାଟର, ପୁଅ ବିଭାଇ ନଥିଲା। ପୁଅ ଯେତେବେଳେ ଭୁବନେଶ୍ୱରରେ ରହୁଥିଲା, ସେ ଏବଂ ତାଙ୍କ ଭିତରେ ଯେତେବେଳେ କିଛି ଲଭ୍ ଆଫେକ୍ସନ ସୃଷ୍ଟି ହେଇଥିଲା, ସେତେବେଳେ ଝିଅର ବାପା ଜାଗା କିଣିବା ପାଇଁ ମୋ ପୁଅକୁ 10 ଲକ୍ଷ ଟଙ୍କା ସାହାଯ୍ୟ କରିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 17 ଲକ୍ଷ ଟଙ୍କା ଘର ତୋଳିବା ପାଇଁ ସାହାଯ୍ୟ କରିଥିଲେ। ପୁଣି କେମିତି ସାହାଯ୍ୟ କରିଥିଲେ? ପୁଅ ମାଗିନଥିଲା, ଝିଅ ତାର ବାପା ପଇସା ଆଣିଛି ବୋଲି କହି ପ୍ରକାଶ କରିଥିଲା ଯେ ମୁଁ ମୋ ବାପା ଠାରୁ 17 10 ଏବଂ 17 27 ଲକ୍ଷ ଟଙ୍କା ମୁଁ ଆଣିଛି। କିନ୍ତୁ ମୋର ପ୍ରଶ୍ନ ଯେ ଯେହେତୁ ବାପ ତାର ପାଠଶାଠ ପଢେଇକି ଏତେ ବାଟ ମଣିଷ କଲା, ସିଏ କଣ ତାର ଜାଗାଟେ କିଣିବା ପାଇଁ 10 ଲକ୍ଷ ଟଙ୍କା ବାପାକୁ ମାଗିଥିଲେ ଦେଇଥାନ୍ତା? ଦ୍ୱିତୀୟ ଜିନିଷ ହଉଛି, ଘର ଯଦି ପଇସା ନିଅଣ୍ଟ ହେଲା, ବାପାକୁ ସେ ଜଣେଇଥାନ୍ତେ, ପୁଅ ବୋହୂ ସେ ଜଣେଇଥାନ୍ତେ। କେହି ଜଣେଇ ନାହାନ୍ତି। ବନ୍ଧୁ ମଧ୍ୟ ବି ପଇସା ମୋ କରି ଜଣେଇ ନାହିଁ ମୁଁ 27 ଲକ୍ଷ ଟଙ୍କା ଦଉଛି ବୋଲି। ଯେତେବେଳେ ବିବାହର ପୂର୍ବରୁ ତମେ ଦେଇଛ, ବିବାହର ପରେ, ବିବାହର ବେଳକୁ ମୁଁ ତାଙ୍କ ଠାରୁ ଗୋଟିଏ ଟଙ୍କା ଗିଫ୍ଟ ଆକାରରେ କୌଣସି ପାଇନାହିଁ କି କେହି ଦାବି କରିନାହିଁ। କିନ୍ତୁ ଯୋଉ 27 ଲକ୍ଷ ଟଙ୍କା ଦେଇକିରି ତେମେ ବର୍ତ୍ତମାନ ଏଇଟାକୁ କୋର୍ଟରେ ଚେକ୍ ଚେକ୍ ବାଉନ୍ସ କରିକିରି ଚେକ୍ କେସ୍ କରିଛ, ଇଏ ସାଧାରଣ କଥା, ଯୋଉ ସାଧାରଣ କଥା ନିଜର ଆଲୋଚନା ପର୍ଯ୍ୟାଲୋଚନା ଭିତରେ ମଧ୍ୟ ବି ତୁଟି ଯାଇଥାନ୍ତା। ଏଥିରେ କେସର କିଛି ଆବଶ୍ୟକତା ନଥିଲା। କାହିଁକି କେସର ଆବଶ୍ୟକତା ନଥିଲା ନା ତେମେ ବାପାକୁ ଜଣେଇନା ପଇସା ଦେଇଛ। ବାପ ଗୋଟିଏ ଘରର ଗାର୍ଡିଆନ, ଗାର୍ଡିଆନ ଯାହାର ଆଧାରରେ ପିଲାମାନେ ଗୋଟେ ପରିବାର ପରିଚାଳିତ। ତେଣୁ ତମେ 27 ଲକ୍ଷ ଟଙ୍କା ଦେଲ, ଯଦି ତମେ ସାହାଯ୍ୟ କରିବା ପାଇଁ ଦେଇଛ, କହୁଛ ମୁଁ ସାହାଯ୍ୟ କରିବା ପାଇଁ ଦେଇଛି ଏବଂ କହୁଛ ମଧ୍ୟ ବି ତମ ସମୟ ସୁବିଧା ଅନୁସାରେ ତମେ ଦିଅ, ଏଇଆ ହେଇଥିଲା କଥା। ଯେତେବେଳେ ତାଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି ହେଇକିରି ସେ ଝିଅ ଦୂରେଇ ଗଲା, ସେତେବେଳେ ତମେ ତାକୁ ସଡନ ମାଗିଲ ମୋ 27 ଲକ୍ଷ ଟଙ୍କା ମତେ ଦେଇଦିଅ ଏବଂ ମତେ ଡିଭୋର୍ସ ପାଇଁ ମତେ 23 ଲକ୍ଷ ଦିଅ। ତେଣୁ ସେତେବେଳେ ସେ 27 ଲକ୍ଷ ଟଙ୍କା ତମେ ଯଦି ଯୋଉ ତାକୁ ସାହାଯ୍ୟ କରିବା ପାଇଁ ଦେଇଥିଲ, ସେ ପଇସାଟାକୁ ତମେ ନିଶ୍ଚିତ ଭାବରେ ତାଙ୍କର ପରିବାରକୁ କାନ କରିଥାନ୍ତ, ସାର୍ ଆଉ ମୁଁ ଆପଣଙ୍କୁ 27 ଲକ୍ଷ ଟଙ୍କା ଦେଇଥିଲି, ଏଇ ବାବଦରେ ମୁଁ ପାଇପାରୁନି, ମୋର ଆବଶ୍ୟକ ହଉଛି, ମତେ ଦିଅନ୍ତୁ। ମୁଁ ଆଉ ସେଠି ଗୋଟେ ଆପଣଙ୍କ ପାଖରେ ହାତ ସାର୍, ଆଉ ଗୋଟେ ସାର୍, ଆଉ ଗୋଟେ କଥା, ଟିକେ ରହିଯାନ୍ତୁ। ସେମାନେ କହୁଛନ୍ତି ଯେ ଗୋଟେ କଣ ଇଲିଗାଲ ରିଲେସନ ଆପଣଙ୍କ ପୁଅର ରହୁଛି ବୋଲିକା, ସେଥିପାଇଁ ସେ ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି। ମୋ ପୁଅ କୌଣସି ପ୍ରକାର ଇଲିଗାଲ ରିଲେସନ ରହେ ନାହିଁ। ଇଲିଗାଲ ରିଲେସନ ଭିତରେ କୌଣସି ପ୍ରକାର ମୋ ପୁଅର ନାହିଁ। କିନ୍ତୁ ଯେହେତୁ ମିଡିଆ ଲାଇନରେ ସେ କାମ କରେ, ମିଡିଆ ଲାଇନ ଏବଂ ଯୋଉ ଯୋଉ ଆମର କଲଚରାଲ ଲାଇନ, ଆକ୍ଟିଂ ଲାଇନରେ ଅଛି, ସେ ଜିନିଷଟା ଅନ୍ୟକୁ ସେଇଭଳି ଦେଖାଯାଏ। ଧରି ନିଅନ୍ତୁ ଗୋଟିଏ ସିନରେ ସ୍ୱାମୀ ସ୍ତ୍ରୀ ରୋଲ କରିବେ, ତେଣୁ ସେ ସିନ୍ କାଲି ସେ ସେଇ ଜିନିଷଟା ସମସ୍ତେ ଦେଖିଲା ପରେ ସେ କହିବେ ୟା ଭିତରେ କିଛି ଖରାପ ସମ୍ପର୍କ ଥାଇପାରେ ବୋଲି। କିନ୍ତୁ ମୋ ପୁଅ କୌଣସି କାହା ସହିତ ଖରାପ ସମ୍ପର୍କ ରଖିନାହିଁ। ଆଚ୍ଛା, ଥାନାରେ ମାମଲା କରିଛନ୍ତି ଯେ ଆପଣ ମାନଙ୍କ ନାଁରେ, ଆପଣଙ୍କ ପୁଅ କହୁଛନ୍ତି ସୁଇସାଇଡ କରିଦେବେ ବୋଲିକା, ଏଇ ସବୁ ଜିନିଷ ଗୋଟେ ଚର୍ଚ୍ଚା ହଉଛି ମିଡିଆରେ। ମୋ ପୁଅ ସୁଇସାଇଡ କରିବା ପାଇଁ ଚର୍ଚ୍ଚା ହଉଛି କାହିଁକି? ମୋ ପୁଅକୁ ଯୋଉ ପ୍ରକାର ସେମାନେ ସବୁ ବାଡିଆ ପିଟା କରିଛନ୍ତି, ବାଡିଆ ପିଟା କରିଛନ୍ତି ଏବଂ ଗୁଣ୍ଡା ଲଗେଇକି ବାଡାନ୍ତି। ଖାଲି ସିଏ ବାଡାନ୍ତି ନାହିଁ, ସାଧାରଣ କଳି ଦେହରେ ଝିଅ ଥିରିକିନା ତା ବାପାକୁ ଇନଫରମେସନ କରିବ, ବାପା ମଧ୍ୟ ବି ଯାଇକିରି କିଛି ଗୁଣ୍ଡା ଆଣିକିରି ବାଡିଆ ପିଟା କରିବ ଏବଂ ଏ ବାବଦରେ ଥାନାରେ ପାଞ୍ଚ ପାଞ୍ଚ ଥର ମାମଲା। ଏଇଟା ଗୋଟେ ସାଧାରଣ ଜିନିଷଟା। ସାଧାରଣ ଜିନିଷ କଣ? ସାଧାରଣ ଜିନିଷ କଣ ନା ତମେ ଯଦି ରହିବା ପାଇଁ ଇଚ୍ଛା କରୁଛ, ତାହେଲେ ବାପ ମା ଭାଇ ବନ୍ଧୁ ମାନଙ୍କର ମନ ନେଇକି ଚାଲ, କଥା ମାନ, ଶୃଙ୍ଖଳିତ ଭାବରେ ରହ, ସ୍ନେହ ଶ୍ରଦ୍ଧା ଅନ୍ୟକୁ ଦେଖାଅ, ଭକ୍ତି ଦେଖାଅ, ରୁହ। ନାହିଁ, ତମେ ଡିଭୋର୍ସ ହବା ପାଇଁ ଚାହୁଁଛ, ତାହେଲେ ଆମେ ତମେ ଯୋଉଟା ସମ୍ଭବ, ଆମ ପାଖରେ ଯେତିକି ସମ୍ବଳ ଅଛି ଆମେ ତମକୁ ଦେଇଦେବୁ। ଦ୍ୱିତୀୟ ଜିନିଷ, ଆମେ ଯାହା ଦେବୁ କୋର୍ଟରେ ଦେଇଦେବୁ, କୋର୍ଟରେ ଦେଇଦେବୁ। ନାହିଁ, କୋର୍ଟରେ ନ ଦେଇ ନଦେଲୁ, ଚାଲ 5 ଜଣ ଭଦ୍ରଲୋକଙ୍କ ମାଧ୍ୟମରେ ଆମେ ତାଙ୍କୁ ମଧ୍ୟ ବି 5 ଜଣ ଭଦ୍ରଲୋକ ବସିବେ, ଆଲୋଚନା କରି ଆମେ ତାଙ୍କୁ ଦେଇଦେବା। ଯୋଉ ତମେ ପଇସା ଡିମାଣ୍ଡ କରୁଛ, ସେଥିପାଇଁ ଆମେ ମତେ ସହମତ ଅଛୁ ଯେ ଆମେ ପଇସାକୁ ଆଟ୍ ଏ ଟାଇମ୍ ନଦେଲେ ସୁଦ୍ଧା ବି କିସ୍ତି ଆକାରରେ ଦେଇପାରିବୁ। ଯେହେତୁ ଆମ ଘରର ଅଭାବ, ଆର୍ଥିକ ସ୍ଥିତି ସେତେ ଭଲ ନୁହେଁ, ତେଣୁ ଆମେ ତାକୁ କିସ୍ତି ଆକାରରେ ସହଜ ସରଳ ବାଟରେ ଦେଇଦେବୁ। ତେଣୁ ଏ କେସ୍ କିଛି ନାହିଁ, ହାଇଲାଇଟ୍ ହେବାର କିଛି ଆବଶ୍ୟକତା ନାହିଁ। ହଁ, ତମକୁ କୌଣସି ପ୍ରକାର ତମେ ଯେତେ ହାଇଲାଇଟ୍ ହେଲେ, ଯେତେ ଆମେ କେସ୍ କରିବା, ଯେତେ ମିଡିଆକୁ ଦବା, ଏ କେସ୍ ସବୁ ଦିନକୁ ଦିନ ଜଟିଳ ହେଇଯିବ। ଏଇ ଜିନିଷର ସରଳ ଜିନିଷ ବାହାରିବନି। ଆମେ ତ ସବୁ କଥାରେ ତମ ବାପା ପାଙ୍କୁ ବାରମ୍ବାର ମୁଁ ଯାଉଛି, ଆପତ୍ତି କରୁଛି, ଆରେ ଏଇ ଜିନିଷଟାକୁ ସହଜ ଓ ସରଳ ମାଧ୍ୟମରେ ସମାଧାନ କର, କଣ ଏଥିରେ କଥା ଅଛି? ପିଲାମାନେ ଆଜି ବିଶୃଙ୍ଖଳିତ ହେଇଛନ୍ତି। ତେଣୁ ପିଲାମାନଙ୍କର ବୟସ ହଉଛି ବିଶୃଙ୍ଖଳାର ବୟସ। ଯାହାଙ୍କର ଚିନ୍ତାଧାରା ଆଉ ଯାହାଙ୍କର ସହିବାର ଶକ୍ତି, ବୁଝିବାର ଶକ୍ତି, ଏସବୁ ଜିନିଷଟା କମ ରହିଛି, ସେମାନଙ୍କୁ ଭଲ ବାଟ ଦେଖେଇକିରି ତାଙ୍କୁ ରାସ୍ତାକୁ ଆଣିବା। ଆଜି ପିଲା ଯେ ଯୋଉ ଝିଅ ବର୍ଷା ଯୋଉ କେସ୍ କରୁଛି, ଆମେ ମୁଁ ନିଜେ ଯାଇଛି। ଆରେ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଇଯିବ ଯଦି କେସ୍ କାସ୍ ଭଲ ମନ୍ଦ ଲାଗି ରହେ, ତାହେଲେ ସେମାନଙ୍କର ବୈବାହିକ ଜୀବନ ଦୁଃଖମୟ ହବ। ତେଣୁ ସହଜ ସରଳ ଭାବରେ ଆମେ କେମିତି ତାକୁ ନିଷ୍ପତ୍ତି କରି ପିଲାମାନଙ୍କୁ ଭଲ ରାସ୍ତାରେ ବଞ୍ଚେଇ ରଖିବା, ଏଇଟା ହଉଛି ଆମମାନଙ୍କର ଗୋଟେ ବାପ ହିସାବରେ କର୍ତ୍ତବ୍ୟ। ତେଣୁ ମୁଁ ସବୁଥିପାଇଁ ସବୁଥିପାଇଁ ସହମତ। ସରଳ ବାଟରେ କରି ଆପୋଷିକ ସମାଧାନ ପାଇଁ ଏକମତ। ନାଇଁ, କୋର୍ଟ କଚେରୀ କରିବେ, ସେଥିରେ ବି ଏକମତ। କିନ୍ତୁ ଅଯଥା ବାଡିଆ ପିଟା, ପାଟି ତୁଣ୍ଡ, ଧମକା ଧମକି, ଏଇସବୁ ଜଟିଳ କୁଟିଳ ଧାରାକୁ ମୁଁ ବହୁତ ଦୁଃଖ ପ୍ରକାଶ କରେ।